कौन दुखी घर गोटे बेस कौन है तुम बुझी पारुनी कुआड़े मो पुतु चारिदी गल्ला जुआड़े जाइले खाली दुख दुख। अरे माया एटा देखि नुआ कथा नो प्रत्येक पौराणिक ऐतिहासिक सामाजिक सब नाटक सब गपर सब स्टोरी रे हीरो हिरोइन को मिलन विच्छेद लागी रही अरे विच्छेद बिना मिलन टेस्ट किछि नाही रे ओ दुख से दुख नए ओ जतरा से जतरा नए ओ एक भिन्न जतरा जर्जरित कौन भिन्न जंत्रणा पुणी तादेले जर्जरित अरे कौन है कथा मते खोली को ओ तुम संतानर मां बाबा को जाउची पथरा एला कोन एटा टाइट लगी तो खबर कथा अभिवाहित छेटे मु हे जाइची मां एकदा सुनिया काली सकाळे मु गर्भर पिलाटा जन्म नेला परे कोन कोइ होई दुनिया को की उत्तर दे। अरे कहि तो तुम किछि भूल करिना तुम किछि पाप करिना केमिति केमिति कहबी कुआरी छेटे मु तापरे सिंदूर बिंदिनी आई जाइची मां तम परि पुआ को चोइबा बाप आ जति हे चुमा ताले मो संगे डाक्तरखाना ओ पाला गाय को तमे पुणी कौन मो घर को आछो मु कौन कहूची सुनला कौन होउछ तू थातो ମୁଁ ତମକୁ ପଚାରୁଛି ତମେ ପୁଣି ମୋ ଘରକୁ କାହିଁକି ଆଇଛ ଆଜ୍ଞା ମୁଁ ରକ୍ତର ଡାକ୍ତର ଛୁଟି ଆସିଛି ମୋ ଝିଅକୁ କୁଆଡେ ଡାକୁଥିଲ ଆଜ୍ଞା ମୁଁ ତାକୁ ଡାକ୍ତରଖାନା ନେଇକି ଯିବି କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ ଆଜ୍ଞା ତାର ହମ୍ସ ହେଇଛି ହମ୍ସ ହେଇଛି ହମ୍ସ ମୋ ଝିଅ କଣ ପିଚୁ ସଡ଼କ ତାର ହମ୍ସ ହେଇକି ମୋତେ ବୁଝାଉଛ କଣ ହେଇଛି କଥାଟା କହୁନା ଆଜ୍ଞା କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ ମାୟା ତୋର କଣ ହେଇଛି ବାବା ମତେ କହିବାକୁ ଲାଜ ଲାଗୁଛି। ମାୟା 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 କାନନି କାନନି ଟାଙ୍କି ଉପରେ ପ୍ରେସର ପଡିବ କାନନି ତୋର ଏମିତି ରୋଗ ହେଇଛି ବାପକୁ କହିବାକୁ ଲାଜ ମାରୁଛି ଆଜ୍ଞା ଆଜ୍ଞା ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ ଆଉ କିଏ ଜାଣିବା ଉଚିତ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ଯେ ତାର ରାସ୍ତା ତିଆରି କରିଛି ଯିଏ ହମ୍ସ ତିଆରି କରିଛି ସେ ତାର ଜାଣିଛି କୋଉଠି କଣ ହେଇଛି କଣ ହେଇଛି କଥାଟା କହୁନା ଆଉ ତୁମ ଝିଅର ବେଗାଡ଼ି ବାଜି ଯାଇଛି ବାଜି ଯାଇଛି ରେ ବାଜି ଯାଇଛି ମୋ ଝିଅର ବେଗାଡ଼ି ବାଜି ଯାଇଛି ବାଜି ଯାଇଛି ରେ ବାଜି ଯାଇଛି ତୁମ ଝିଅ ବର୍ତ୍ତମାନ ମୋ ସଂସାରର ମା ହବାକୁ ଯାଉଛି बोल आनंद भगवान की मैया की मैया की ୟା ପରେ ତୁ ସଖୀ କଲି ଲୋକ ଡେଉଛୁ ପାଲା ଗାୟକ ଆଜ୍ଞା। ତମେ ପରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ ଆଜ୍ଞା। ଇଏ ପରେ ତମେ ମୋ ଝିଅକୁ ବାହା ନହଉରୁ ମତେ କହୁଛ ହମ୍ସ ତମେ କି ପାଲା କରୁଛ ଆଉ ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଆପଣ ଯେଟା କହିଲେ ପାଲା ହଉଛି ଶୁଦ୍ଧ ଫୁଦ୍ଧ ପବିତ୍ର କିନ୍ତୁ ଇଏ ତ ଆଜ୍ଞା ଆମର ପାଲା ନୁହଁ ଇଏ ହଉଛି ଡ୍ରାମା ଆଉ ପାଲାର ସମିଶ୍ରରେ ଏକ ନୂତନ ଆବିଷ୍କୃତ ସଂସ୍ଥା ହାଇବ୍ରିଡ ସଂସ୍ଥା ୟା ନାଁ ହଉଛି ଡ୍ରାମା ପାଲା ତେଣୁ ଏଠି ଟିକେ ଆଇଁଷ ରହିବ ଆଉ ତମେ କହିଲେ କଣ ହବ ସେ ଜିନିଷ ସେଇଆ ସେ ହବ ସେଇଆ ଆଉ ତେଣୁ ଆପଣ ଚିନ୍ତା କରୁଛନ୍ତି କାଇଁ ଆପଣଙ୍କର ତ ନର୍ସିଂ ଅଛି ନେଇଯିବେ ପରିଷ୍କାର ପରିଚ୍ଛନ୍ନ କରି ଦେଇ ଆସିବା କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସ୍ଟା କେତେବେଳେ ମାନେ ତମେ ଗାଁକୁ ପଳେଇବ ଅବଶ୍ୟ ଆଉ ଏ ଭ୍ରୁଣ ହତ୍ୟା ମୁଁ କରିବି ନିଶ୍ଚିତ ପାଲା ଗାୟକ ଭ୍ରୁଣ ହତ୍ୟା ମହାପାପ ଏ ପରମ ପୂଜ୍ୟ ମହାପୁରୁଷ ଏତେ ଦିନ ତମର ଦିବ୍ୟ ଜ୍ଞାନ ଉଦୟ ହେଲା କିନ୍ତୁ ତୁମେ ଯେତେବେଳେ 100 ଟଙ୍କା ନେଇକି ଏମିତି ଭ୍ରଣମାନଙ୍କୁ ହତ୍ୟା କରୁଛ ସେତେବେଳେ କଣ ଚିନ୍ତା କରୁଛ ଯୋଉ ଭ୍ରଣମାନଙ୍କୁ ତମେ ହତ୍ୟା କରୁଛ ସେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା କି ରାଷ୍ଟ୍ରପତି ହେଇଥାନ୍ତା କି ପ୍ରଜାପତି ହେଇଥାନ୍ତା କି ମଦର ଟେରେସା ହେଇଥାନ୍ତା କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ ଆପଣ ଆଜି ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଭ୍ରୂଣ ହତ୍ୟା କରିବେ ନାହିଁ ଭ୍ରୂଣ ହତ୍ୟାର ନିବୃତ୍ତ ରହିବେ ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବି ତା ନହେଲେ ଆପଣଙ୍କ ଝିଅ ବାଧ୍ୟ କି ଗ୍ୟାରେଜ ଯିବ ମୋ ଝିଅ ଗେରେଜ ଯିବା ଦରକାର ନାହିଁ ମୁଁ ଆଜି ବିଶ୍ୱ ଦରବାରରେ ଶପଥ କରି କହୁଛି କୁହନ୍ତୁ ଆଜିଠାରୁ ମୁଁ ଆଉ ଭ୍ରୁଣ ହତ୍ୟା କରିବି ନାହିଁ ଓ ଆନନ୍ଦ ଭଗବାନ କି ଯାଉ ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି ସ୍ୱପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ କେବଳ ଆପଣମାନଙ୍କ ଭଳି ଲୋକମାନଙ୍କୁ ସତ୍ମାନଙ୍କୁ ଗାଡ଼ିବା ପାଇଁ ଆମର ଏ ଗ୍ରାମପାଳ ସଂସ୍ଥା ଉତ୍ପତ୍ତି ହେଇଥିଲା ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି ଆମ ପବିତ୍ର ବ୍ରହ୍ମକୁ ବୁଝି ପାରିଛନ୍ତି ମୁଁ ସେଦିନ କହିଥିଲି ଆମ କର୍ମଦିନ ଆମକୁ ଇତିହାସର ସନ୍ଧାନରେ ଲିପିବଦ୍ଧ କରି ରଖିବ ଏହା ସତ୍ୟ ଯେ ମାୟାକା ଘଟୁଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର
ହବ ଏଇଠି କମ ସମ୍ରାଟ ବଦନାମ ପତି ଲେଖେ କଣ ଲେଖିଲେ? କେଳି କଦମ